ଭାରତ ଛାଡ଼ ସ୍ୱାଧୀନତା ସଂଗ୍ରାମର ଜୀବନ୍ତ ସ୍ୱାକ୍ଷର ଶହୀଦ ସ୍ମୃତିସ୍ତମ୍ଭ। ପାପଡ଼ାହାଣ୍ଡିର ତୁରୀ ନଦୀ କୂଳ ଥିଲା ନବରଙ୍ଗପୁରରେ ସ୍ୱାଧୀନତା ଆନ୍ଦୋଳନର ଏନ୍ତୁଳିଶାଳ। ଏଇଠି ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀଚନ୍ଦ୍ର ଦାସ, ସନୁ ମାଝୀ, ରବି ସିଂ ମାଝୀ, ବଗା ପୂଜାରୀ, ସଦାଶିବ ତ୍ରିପାଠୀ, ମହମ୍ମଦ ବାଜି, ସୀମାଞ୍ଚଳ ବେହେରା, ମାଧବ ପ୍ରଧାନୀ, ଆନ୍ନାଜୀ ରାଓ, ସଦାନନ୍ଦ ମହାନ୍ତି ପ୍ରମୁଖ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିବାର ବିଭିନ୍ନ ଷଡ଼ଯନ୍ତ୍ର ରଚନା କରୁଥିଲେ। ସେଇଦିନ ଥିଲା 1942 ମସିହା ଅଗଷ୍ଟ 24। ସ୍ୱାଧୀନତା ସଂଗ୍ରାମୀ ମାଧବ ପ୍ରଧାନୀଙ୍କ ନେତୃତ୍ୱରେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶ ସରକାରଙ୍କ ବିରୋଧରେ ନବରଙ୍ଗପୁରର ଗୋମାଗୁଡ଼ାଠାରୁ ଏକ ଶୋଭାଯାତ୍ରାରେ ବାହାରି ତୁରୀ ନଦୀ କୂଳରେ ପହଞ୍ଚିଥିଲେ। ସେଠାରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକତା ଦେଖି ଇଂରେଜମାନେ ଭୟରେ ଗୁଳିଚାଳନା କରିଥିଲେ, ଯଦ୍ୱାରା ଏହି ଅଞ୍ଚଳର 19 ଜଣ ସ୍ୱାଧୀନତା ସଂଗ୍ରାମୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସେହିମାନେ ଆଜି ନାହାନ୍ତି ସତ, କିନ୍ତୁ ସେହିମାନଙ୍କର ଦେଶପ୍ରେମ, ବଳିଦାନ ଆଜି ଇତିହାସର ଅମର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ସେହି ଅମର ବୀର ସନ୍ତାନମାନେ ଥିଲେ